ମୁଁ ଗୁଟି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ପରଦିନ ରାତିର। ଆପଣମାନେ ତ ଜାଣିଥିବେ କି ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ଟା ଅପଲୋଡ଼ କରିପାରିନି, ଆପଣମାନେ ଦେଖିପାରିନଥିବେ, ସେଥିପାଇଁ ସରି। ମୁଁ ଟିକେ ବହୁତ ହି ବ୍ୟସ୍ତ ରହିଯାଇଥିଲି। ଦର୍ଶକ ବନ୍ଧୁ, ତ ଏଇଟା ଦେଖନ୍ତୁ, ପରଦିନ ରାତି କେତେଟା ବାଜି? 11ଟା। ତ ପୁଅ 2-4 ଦିନ ହେଲାଣି ତା'ର କପି କିଛିଟା କମ୍ପ୍ଲିଟ୍ ନଥିଲା, ତ ସେଥିପାଇଁ ତା'ର ମାନେ ଚେକିଂରେ ଥିଲା। ସଟରଡେ ଦିନ କାଲି ଥିଲା, ତ ସେଥିପାଇଁ ପରଦିନ ରାତିରେ ଓଡ଼ିଆର, ସାୟଦ ଓଡ଼ିଆର ହିଁ ସେ କିଛି ଅଳ୍ପ ଟିକେ ଗୋଟେ ୟା ଦୁଇଟା ପେଜ୍ ଲେଖା ଥିଲା, ତ ସେଥିପାଇଁ ସେ ଲେଖୁଥିଲା। ଏଇଟା ଦେଖନ୍ତୁ, ବାହାରେ ପୁରା ଅନ୍ଧାର, ପ୍ରାୟ ସମସ୍ତେ ଶୋଇବାକୁ ଗଲେଣି ଆଉ ଘରେ ବି ଶୋଇବାକୁ ପଳେଇ ଯାଇଥିଲେ ଅଲରେଡ଼ି। ଛୋଟ ନିଲୁ ଖାଉଥିଲେ ଆଉ ସମସ୍ତେ ଶୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଆଉ ଏଇଟା ଦେଖନ୍ତୁ, ଆୟୁଷର ପାପା ମଧ୍ୟ ଆସିକି ଶୋଇପଡ଼ିଥିଲେ। ତ ସିଏ ସବୁବେଳେ ବିରକ୍ତ ହୁଅନ୍ତି। ଆପଣମାନେ ତ ଜାଣିଛନ୍ତି, ଘରକୁ ଆସିଲେ କାମ କରିକି ଥକ୍କା ଲାଗେ ଆଉ ଇଚ୍ଛା ଲାଗେ ଟିକେ ମାନେ ଖାଇ ପିଇକି ଜଲ୍ଦି ଶୋଇବାକୁ। ଆଉ ଏଇଟା ଦେଖନ୍ତୁ, ମୋର ଚିଆ ସିଡ୍ ମୁଁ ବତୁରେଇ ଦେଇଥିଲି ପରଦିନ ରାତିରେ ଆଉ ସକାଳୁ ଡେଲି ଉଠିକି ମୋର ଖାଲି ପେଟରେ ପିଇଦିଏ, ମାନେ ହାଲକା ଉଷୁମ ପାଣି ମିଶେଇକି ପିଇଦିଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କାଲି ସକାଳ ସମୟର ଭିଡ଼ିଓ। ଆୟୁଷର ପାପାଙ୍କର ଯେଉଁ ବୁଲେଟ୍ ନେଇକିରି ସେ ଯାଇଥିଲେ ପରଦିନ ରାତିରେ, ତ ସେ ଆସିଲା ବେଳକୁ ଠିକ୍ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ସେଥିପାଇଁ ସେ ସେଇଠି ଗୋଟେ ହୋଟେଲ ଅଛି, ହୋଟେଲର ବାଉଣ୍ଡ୍ରି ଭିତରେ ରଖିଦେଇଥିଲେ ବୁଲେଟ୍। ଆଉ ଜଣେ ସେଇଠି ଥିଲେ ତାଙ୍କର ଚିହ୍ନାର। ପଦମପୁର ତ ଆମର ଲୋକାଲ ହିଁ ଏରିଆ, ଆମର ମାନେ ତାଙ୍କର ଜନ୍ମସ୍ଥାନ, ସମସ୍ତେ ହିଁ ଚିହ୍ନା। ତ ସେଥିପାଇଁ ସେ ଚିହ୍ନା ଥିଲେ ଜଣେ ଦାଦା, ତ ସିଏ ଆଣିକି ଆୟୁଷର ପାପାଙ୍କୁ ରାତିରେ ଛାଡ଼ି ଦେଇଥିଲେ। ଆଉ ଆୟୁଷର ପାପା ସେଥିପାଇଁ କାଲି ସକାଳେ ଲିଫ୍ଟରେ ପଳେଇଗଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ହେଉଛି କାଲିର ଭିଡ଼ିଓ। କାଲି ମା ବହୁତ ସାରା ସର ରଖିଥିଲେ ବହୁତ ଦିନ ହେଲାଣି, ତ ସେଥିପାଇଁ ସେ ସରରେ ମା କେମିତି ବନଉଛନ୍ତି ମୁଁ ଆପଣମାନଙ୍କୁ ସେଦିନ ତ ଦେଖେଇ ନଥିଲି, ଆପଣମାନେ ଏବେ ଦେଖିଲେ। ପ୍ରଥମେ ମା ସିମ୍ପଲ୍ ଖାଲି ପାଣି ଢାଳିକି ସର ଯେଉଁ ରଖିଥିଲେ, ସେ ସରକୁ ତା ଭିତରେ ପକେଇକି ଚକଟି ଦେଇଥିଲେ ଭଲସେ। ଚକୁଟିଲା ପରେ ମୁଁ ଏଇ ଡାଲି ଘୋଟଣି ସାହାଯ୍ୟରେ, ଏଇଟା ହେଉଛି ମା କୋଲକାତାରୁ ଆଣିଥିଲେ, ପୁରା ଲୁହାର, ଦର୍ଶକ ବନ୍ଧୁ, ତ ବହୁତ ହି ବଢ଼ିଆଟା। ତ ସେଇ ଲୁହା ଇଏରେ ମୁଁ ଭଲସେ ପୁରା ଏମିତି ଏମିତି ଘୁରେଇ ଦେଉଥାଏ, ତ ବଢ଼ିଆ ଫେଣ ହେଇଯାଉଥାଏ, ମାନେ ଘିଅଟା ଯେଉଁ ଲହୁଣୀଟା ପୁରା ଫେଣ ହେଇକି ବାହାରିଗଲା। ଏଇଟା ଦେଖନ୍ତୁ, ଗୋଟେ କଡ଼େଇ। ତ ମା ସବୁବେଳେ ସେଇଟା କ'ଣ ସାଙ୍ଗରେ ପାଣି ପଳେଇଯାଏ, ସେଥିପାଇଁ ମା ସବୁବେଳେ ଅଣେଇଲା ବେଳକୁ ବହୁତ ସାରା ଘିଅ ବି ପଳେଇଯାଏ। ସେଇଟାକୁ ମା ଭଲସେ ଛାଣି ଛାଣି ବାହାର କରିଦେଲେ ଆଉ ମୁଁ ବସେଇଦେଲି ଘିଅଟାକୁ ଇଣ୍ଡକ୍ସନରେ। ଆଉ ଏଇଟା ଦେଖନ୍ତୁ ତାର ପାଣି, ସେଇ ପାଣିରେ ମା ଅରୁଆ ଚାଉଳର ବଟା ପକେଇକି ସେଥିରେ ଲଙ୍କା ରସୁଣର ହାଲକା ବଟା ଆଉ ଟିକେ ଲୁଣ ପକେଇକି ଭଲସେ ଚାଖିକିରି ତାକୁ ଚୁଲିରେ ବସେଇ ଦିଅନ୍ତି। ଚୁଲିରେ ବସେଇଲା ପରେ ତାପରେ ତେଲରେ ଅଳ୍ପ ତେଲ, ସେଥିରେ ଶୁଖିଲା ଲଙ୍କା, ସୋରିଷ ଫୁଟଣ ଆଉ ଯେଉଁ ରସୁଣ ଟିକେ ଛେଚା ଦେଇକିରି ଭଲସେ ବଘାରି ଦିଅନ୍ତି। ବହୁତ ହି ଟେଷ୍ଟ ଲାଗେ, ଦର୍ଶକ ବନ୍ଧୁ, ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ ଆମ୍ବ ଅଦା। ଆମ୍ବ ଅଦା ମୁଁ ଏଥିପାଇଁ ନେବାକୁ ପଳେଇ ଆସିଥିଲି ତଳକୁ, ଦର୍ଶକ ବନ୍ଧୁ, କାହିଁକିନା ଆଲୁ କଟଲେଟ୍ ହେବାର ଥିଲା ସେଥିପାଇଁ। ଆଉ ସବୁ ତ ଦେଖିଲେ କେମିତି ଗଛ ହେଇଥିଲା। ମୋତେ ଜମା ଇଚ୍ଛା ହେଉନଥିଲା ଗଛକୁ ଇଏ କରିବା ପାଇଁ, ହେଲେ ବି କିଛି କିଛିଟା ଗଛ ଏମିତି ଉପରକୁ ଏମିତି ଟେକି ହେଇଯାଇଥିଲା। ମୁଁ ପୁଣି ତାକୁ ଭଲସେ ବାଲି ଦେଇକିରି ମାନେ ଭଲସେ ଦବେଇ ଦେଲି, ତା ମୂଳରେ ଟିକେ ବାଲି ଦେଲି। ଏଇଟା ଦେଖନ୍ତୁ ଆଳୁ। ତ ଏଇଟା କାଲିର ଭିଡ଼ିଓ, ଦର୍ଶକ ବନ୍ଧୁ। କାଲି ଏଇଟା ଏତେ ସାରା ଆଳୁ ଥିଲା, ତ ମୁଁ କହିଲି କ'ଣ କରିବା, କ'ଣ କରିବା? ସବୁବେଳେ ତ ଭେଜିଟେବୁଲ୍ ହେଉଛି ଆଉ ଭେଜିଟେବୁଲ୍ର ଦାମ ତ ଆପଣମାନେ ଜାଣିଛନ୍ତି ଭଲସେ। ତ ସେଥିପାଇଁ ଭେଜିଟେବୁଲ୍ ନ କରିକି ଆଲୁ କଟଲେଟ୍ କରିଥିଲୁ। ତ ସେଥିପାଇଁ ମୁଁ ଆମ୍ବ ଅଦା ଆଣିଥିଲି। ଆମ୍ବ ଅଦା ମୋତେ ବହୁତ ହି ଭଲ ଲାଗେ, ଦର୍ଶକ ବନ୍ଧୁ, କିନ୍ତୁ ମୋ ମାଆଙ୍କୁ, ଶାଶୁ ମାଆଙ୍କୁ ବିଲକୁଲ ପସନ୍ଦ ନାହିଁ। ତ ସେଥିରେ ସେଇଟା ସେଡ଼ିକିଟି ଆମ୍ବ ଅଦା ତ ହେବନି ଏତେ ସାରା ଆଳୁରେ, ତ ସେଥିପାଇଁ ଅଳ୍ପ ଟିକେ ଅଦା ବି ମିଶାଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ ମୋ ପୁଅର ସେଇ ଦହି କଡ଼ି, ଏଇଟାକୁ ଆମେ କହୁ ଦହି କଡ଼ି, ଯେଉଁଟାକି ଭୃସଙ୍ଗ ପତ୍ର ବି ପକେଇକିରି ଭଲସେ ବଘରା ହେଇଥିଲା। ବହୁତ ହି ଟେଷ୍ଟି ଲାଗେ, ଦର୍ଶକ ବନ୍ଧୁ। ମୋ ପୁଅ ସବୁବେଳେ କ'ଣ କରିବ ନା ସେଇଟା ଲାଷ୍ଟରେ ରଖିଦେଇଥିବ, ପିଇବ। ଆଉ ଆଲୁ କଟଲେଟ୍ ବି ତାର ସେମିତି, ଭାତ ସରିଯାଇଥିବ କିନ୍ତୁ ଆଲୁ କଟଲେଟ୍ ଗୋଟେ ରଖିଦେଇଥିବ, ପରେ ବସିକି ଆରାମସେ ଖାଇବ ବୋଲି। ଆଉ ଏଇଟା ଦେଖନ୍ତୁ, ଆୟୁଷର ପାପା ଫେରିଲା ବେଳେ ଗାଡ଼ି ଠିକ୍ କରିକି ଫେରିଲେ। ଫେରିଲା ବେଳେ ଯାଇକି ଦେଶୀ ଅଣ୍ଡା ନେଇକି ଆସିଥିଲେ, ଯେହେତୁ ପୁଅର ଦେହ ଜମା ଭଲ ନାହିଁ, ମାନେ ତାକୁ ଥଣ୍ଡା, ମାନେ ଜୋରଦାର କଫ ଆଉ କାଶ ହେଇଯାଇଛି, ଦର୍ଶକ ବନ୍ଧୁ। ସେଥିପାଇଁ ତା ପାପା ଯେତେବେଳେ ଗାଡ଼ି ଠିକ୍ କରିକି ଫେରିଲା ବେଳେ ନେଇକି ଆସିଥିଲେ ଦେଶୀ ଅଣ୍ଡା। ତ ଦେଶୀ ଅଣ୍ଡା ସେଇଟା କହୁଥିଲେ କି ଦେଶୀ ଅଣ୍ଡା ଗୋଟେ 15 ଟଙ୍କା। ଆଉ ଏବେ ତ ବର୍ଷା ଦିନ, ବର୍ଷା ଆଗକୁ ଶୀତ ଆସିବ, ତ ସେଥିପାଇଁ ଦର୍ଶକ ବନ୍ଧୁ, ଯାହାହେଲେ ବି ଦେଶୀ ଅଣ୍ଡାଟା ସବୁବେଳେ ଦାମ। ତ ସେଇଟା ଦର୍ଶକ ବନ୍ଧୁ, ସେ ଆସିଲା ବେଳେ ଅଟାରେ ମ୍ୟାଗି ବି ଆଣିଦେଇଥିଲେ। ଆଉ ଏଇଟା ହେଉଛି ପତାଞ୍ଜଳିର ତୁଳସୀ ବାଲା ଚକୋଲେଟ୍, ଯେଉଁଟାକି କାଶ ପାଇଁ ଭଲ। ନାସି। ଏରିଆ। ରିଆ। ୟା। ତା ସାଙ୍ଗରେ କେମିତି ଖେଳୁଛି, କ'ଣ କହୁଛି ଲୋ ବୁଢ଼ୀ? କାନେ ଏଟା ନିଶିତର ଦୋକାନରେ ଯାଇକି ସେ ପାଣି ପାଖେ ଯାଇକି ଏଟା ଚିପି ଦଉଛେ ଏତେ ହେଲା, ପାଣି ନି ଭରବା। ନିଶିତ କହୁଛି, କାଣା କହୁଛି ଏଟା? ହେଲା, ଆମର ମୟୂର ପାଖେ ଏଇ ଦୁଇଟା ହେନ୍ତା ଖେଲସନ୍, ଯେନ୍ ହସାନ ହସି। ବୋବୋ ଦେମି, ବୋବୋ ଦେମି, ଦେମି ଦେମି ବୋବୋ। ତା ବାବା ପାଖରେ ରହେ। ହଁ, ତାର। ଆପଣମାନେ ତ ଏ ନାନୀଙ୍କୁ ଚିହ୍ନିଥିବେ, ତିଲକ ନାନୀ ଆମ ଘରେ ଆଗରୁ କାମ କରୁଥିଲେ। ତ ସେଇଟା ତାଙ୍କ ନାତୁଣୀକୁ ଧରିକି ଆସିଥିଲେ। ଆଉ ଏଇଟା ମୁଁ ସେତିକି ବେଳେ ତଳକୁ ପଳେଇ ଆସିଥିଲି, ଯେହେତୁ ଆମ ତଳ ଘରେ ରହୁଥିଲେ ଟିକି, ତ ସେଇ ଝିଅ ଆସିଥିଲେ, ତାଙ୍କର ଗୋଟେ କାମ ଥିଲା ସେଥିପାଇଁ। ମତେ ଟିକେ ଧନିଆ ଗଛ ଟିକେ ଦିଅ। କ'ଣ କ'ଣ କ'ଣ? ସେ ମାନେ ଧନିଆ ଲଗେଇଛି, କିଏ ମଗୁ। ଖୋଲି ନେ ଏ ବେଟା, ଚାବି ଖୋଲି ନେ। ହଁ? ଚାବି ଖୋଲି ନେ। ନା, ମୁଁ ଏଇଠି ଛିଡ଼ା ହେଇଛି, ତମେ ଯା। ଏତିକି ସମ୍ବଲପୁରୀ ଶିଖିଗଲା ନୁହେଁ। ହଁ, ପୁରା ବଢିଆ ସମ୍ବଲପୁରୀ କହୁଛି। ଆରେ। ସମ୍ବଲପୁରୀ ଶିଖୁଛି, ହିନ୍ଦୀ ଶିଖୁଛି। ଦେଖ, ସେ କୁଣ୍ଡ ମାନଙ୍କରେ। ନାଇଁ ନାଇଁ, ନେଇଯାଅ, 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 କିଛି ନାହିଁ। କିରେ, ଆଉ କିଛି ନାଇଁ ଲଗେଇ, ତୁମ ବହୁତ ସାରା ଲଗେଇଥିଲି। ଏ ମାଟି ସାଙ୍ଗେ ଗଛ ଲଗାନ। ଯା। ଏଇ ତମର ଟିଚର ଅଛନ୍, ସେ କାଣା କି ତାର ନା ପିଙ୍କୁ, ଶିଖାସନ୍ କିଏ ପତଲା ହେଇକି ଡେଙ୍ଗା ହେଇକି ଯେନ୍ ପତଲା ହେଇକି ରୁହନ୍। ଟିକେ ଆସିଥିଲେ ଯେଉଁ ଧନିଆ ପତ୍ର, ଯେଉଁଟାକି ମାନେ ବାହାର ସାଇଡ଼ର ଧନିଆ ପତ୍ର, ଯେଉଁଟାକି 365 ଦିନ ବର୍ଷ ସାରା ଆପଣଙ୍କ ପାଖରେ ଥିବ। କାରଣ ଓରିଜିନାଲ ଧନିଆ ପତ୍ର ଯେଉଁଟା ଆମେ ଖାଉ ସମସ୍ତେ, ସେଇଟା ତ ସବୁବେଳେ ନଥାଏ। ତ ଏଇଟା ହିଁ ସବୁବେଳେ, ଯେତେ ମାନେ ସେ ବଡ଼ ହୁଏ ଗଛ, ତାର ମଞ୍ଜି ଚାରିଆଡ଼େ ପଡ଼ିକି ସେ ବାର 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 ପୁରା ବଣ ଜଙ୍ଗଲ ବାଗି ଗଛ ହେଇଯାଏ। ତ ସେମାନେ ଥିଲାବେଳେ ବି ସେ ଗଛଟା ଥିଲା, ସେଥିପାଇଁ ସେ ଆସିଥିଲା। ମା ମାନେ କହିଲା କି ଭାଉଜ ଅଛି କି ବୋଲି। ସେମାନେ ଆମକୁ ଭାଉଜ ଭାଇ ବୋଲି ଡାକନ୍ତି। ତ ସେଇଟା ଦର୍ଶକ ବନ୍ଧୁ, ବହୁତ ଭଲ ଝିଅ, ମାନେ ତାଙ୍କର ବାବା ମା ମାନେ ଅଙ୍କଲ ଆଣ୍ଟି ବି ବହୁତ ବଢ଼ିଆ। ତ ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆଜିର। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ପୁଣି ଆଇଁଷ ହେବନି, ଏମିତି କ'ଣ ଭଲ ଲାଗିବ? ଜମା ଭଲ ଲାଗିବନି ମୋତେ। ତ ସେଇଥିପାଇଁ ଆମର ଅଣା ହେଇଥିଲା ମାଛ ବିହନ। ମାଛ ବିହନ ଆମ ଘରେ ଦର୍ଶକ ବନ୍ଧୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଏଇଟା କିଛି ବଳି ଯାଇଥିଲା। ମା ସେପଟେ ତରକାରୀ ବନାଉଥିଲେ ମାଛ ବିହନର, ମୁଁ ଏପଟେ ବନାଉଥିଲି ଯେଉଁ ଆଲୁ କଟଲେଟ୍। ଅଳ୍ପ ଆଣ ବଳି ଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ତେଲରେ ତାକୁ ଭଲସେ ଭାଜି ଦେଉଥିଲି। ତାପରେ ମୁଁ ବନେଇବି, ଯେହେତୁ ମୋତେ ପସନ୍ଦ ନାହିଁ ମାଛ ବିହନର ତରକାରୀ, ଇଚ୍ଛା ହେଲା ଭଜା ଖାଇବାକୁ ମାଛ ବିହନର। ସେଥିପାଇଁ ଆଳୁ କାଟିକି ରଖିଦେଇଛି, ପିଆଜ, ଅଦା, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ତ ଦର୍ଶକ ବନ୍ଧୁ, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ।